ପୁଦିନା ହେଉଛି ଏପରି ଏକ ଗଛ ଯାହା ସତେଜରେ ପରିପୂର୍ଣ୍ଣ। ସେଥିପାଇଁ ପୁଦିନା ସହିତ ପ୍ରସ୍ତୁତ ଜିନିଷଗୁଡ଼ିକ ଆପଣଙ୍କୁ ବହୁତ ସତେଜ ଅନୁଭବ କରେ। ଲୋକମାନେ ସାଧାରଣତଃ ପୁଦିନାରୁ ଚଟଣି ତିଆରି କରି ଏହାକୁ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଯଦି ଆପଣ ଚାହାନ୍ତି ପୁଦିନା ସହ ସ୍କିନ୍ କେୟାର ମଧ୍ୟ ସାମିଲ କରିପାରିବେ। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ପୁଦିନା ଫେସ୍ ମାସ୍କ ତିଆରି କରିବାର ପଦ୍ଧତି କହିବୁ, ଯାହା ଗ୍ରୀଷ୍ମ ଋତୁରେ ଚର୍ମକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। କେବଳ ଏତିକି ନୁହେଁ, ଏହା ଚର୍ମରେ ଥିବା ରେଡ଼ନେସ୍ କିମ୍ବା କୁଞ୍ଚନ ଭଳି ସମସ୍ୟା ଦୂର କରିବା ସହ ତ୍ୱଚାକୁ ଉଜ୍ଜଳ କରିଥାଏ। ପ୍ରତିଦିନ ରାତିରେ ଏହି ଫେସ୍ ମାସ୍କ ପ୍ରୟୋଗ କରିବା ଦ୍ୱାରା ଚର୍ମରେ ଜମା ହୋଇଥିବା ସମସ୍ତ ଧୂଳି ଏବଂ ମଇଳା ସହଜରେ ଅପସାରିତ ହୁଏ। ତେବେ ଆସନ୍ତୁ ଜାଣିବା କିପରି ପୁଦିନା ଫେସ୍ ମାସ୍କ ତିଆରି କରିବେ। ସର୍ବପ୍ରଥମେ ପୁଦିନା ପତ୍ର ଆଣନ୍ତୁ, ତାପରେ ସେଗୁଡ଼ିକ ଧୋଇ ଭଲ ଭାବରେ ଗ୍ରାଇଣ୍ଡିଂ କରି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଆପଣ ଏହି ପେଷ୍ଟରେ 2 ଚାମଚ ଦହି ପକାନ୍ତୁ, ତାପରେ ଏହାକୁ ଭଲ ଭାବରେ ମିଶାଇ ଏକ ଚିକ୍କଣ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ତୁମର ପୁଦିନା ଫେସ୍ ମାସ୍କ ପ୍ରସ୍ତୁତ। ପୁଦିନା ଫେସ୍ ମାସ୍କ କିପରି ବ୍ୟବହାର କରିବେ? ପୁଦିନା ଫେସ୍ ମାସ୍କ ଲଗାଇବା ପୂର୍ବରୁ ମୁହଁ ଧୋଇ ଦିଅନ୍ତୁ, ତାପରେ ଫେସ୍ ମାସ୍କକୁ ପୁରା ମୁହଁ ଏବଂ ବେକରେ ଭଲ ଭାବରେ ଲଗାନ୍ତୁ। ଏହାପରେ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ରଖନ୍ତୁ ଏବଂ ଏହାକୁ ଶୁଖିବାକୁ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ସଫା କରନ୍ତୁ, ଦେଖିବା ଆପଣଙ୍କ ଚେହେରାରେ ଚମକ ଆସିବ। ଏହାକୁ ସପ୍ତାହରେ 3 ଥର ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, କୈଳାସ ଟିଭି। Mancheshwar International School. Admission open from Play Group to Standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 700-820-7812.